ଦେଖମ ସିଆଡେ ମାଲଟା ହଉଛି ଚାଲ ଗୁରୁ ପକେଇବା। ହେଇଛିରେ ମାଲଟା। ବହୁତ ଦିନ ପରେ ଗୋଟେ ଜାଲରେ ପଶିଗଲା ଗୁରୁ। ହଁ ଗୁରୁ ଆଜି ଆଉ ଛାଡିଆନି। ଲମ୍ବା ବେଣୀ ଛାଡ ମତେ, ରାଗୁଛ ଗାଈ ଛାଡ ମତେ। କି ପରଫ୍ୟୁମ ପକେଇଛ ତମ ଚାରିଆଡେ ଖାଲି ବାସନ। ଛାଡ ମତେ, ଛାଡ ମତେ, ଛାଡ ମତେ, ଛାଡ ମତେ, ଛାଡ ମତେ, ଛାଡ ମତେ। କଣ ବେ ଝିଅ ପିଲାକୁ ହଇରାଣ କରୁଛ? ଦେଖ ମତେ କେମିତି ହଇରାଣ କରୁଛ। ତମେ କିଛି ବ୍ୟସ୍ତ ହୁଅନି, ମୁଁ ଯେତେବେଳେ ଆସି ଯାଇଛି ମାନେ ତମେ ଡରିବା ଦରକାର ନାହିଁ। ଆଙ୍କ ଲେଖା ମୁଁ ଦେଖି। ଆଉ ଆମେ କଣ ତୋର ହିରୋ ଦେଖା ଆସିବେ? ଜମାଟା ଦେଖା ତ କମାଲ। ଆଉ ଶଳା ଆମେ ମଝିରେ କେବେ ଆସିବୁ ତାହେଲେ ଦେଖିବୁ। ଚାଲ ବେ। କିସ ମାଇଲ ମା ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଲେ। ମା ସୁନ୍ଦରୀ ତୋ ପାଇଁ ଏସବୁ ନାଟ ପାଣି ଟିକେ ଅଛି ପୁରା ଦବୁ। ମୁଁ କଣ କଲି ରେ ବରେଇକିଆ? ମୁଁ ତତେ କଣ କହିଥିଲି ମଝିରେ ଆସିବାକୁ? ହିରୋ ଭଳିଆ ପଳେଇ ଆସିଲୁ ରକ୍ଷା କରିବା ପାଇଁ। ଦେଖିଲା ବେଳକୁ ଜିରୋ ଭଳିଆ କୋଉଠି ପଡିଲୁ। ହେଲେ ମା ମାଡ ସହି ହଉନିଲ ମା। ଏବେ ବଇଥା। ଏ ଦୁନିଆରେ ଝିଅ ପିଲାକୁ କେବେ ଭରସା କରିବନି, ମଝି ରାସ୍ତାରେ ଛାଡିକି ପଳେଇବ।